ମାଙ୍କଡ଼ ମୋତେ କଦଳୀ ଫିଙ୍ଗିଲାଣି। ଓହୋ, କ'ଣ ଗୋଟେ ବନେଇବା ତାହେଲେ। ଆଉ ଚାଲନ୍ତୁ ରେଡ଼ି ହେଇଯିବା। କଦଳୀକୁ କାଟି ଧୋଇ ମୁଁ ସେଥିରେ ଲୁଣ ଆଉ ହଳଦୀ ଆଉ କାଶ୍ମୀର ଲାଲ ମିର୍ଚକୁ ଗୋଳେଇ ଦେଲି। ତାପରେ କଢ଼େଇ ଗରମ କରି ସେଥିରେ ତେଲ ଗରମ କରି ତାକୁ ଟିକେ ଭାଜିଦେଲି। ଏତିକି ତେଲରେ ପୁରା ତରକାରୀଟି ଯେପରି ହେବ ସେମିତି ଫରମାଇଶ ଥିଲା। କମ୍ ତେଲରେ କିନ୍ତୁ ମସଲାଦାର ହେଉଛି କଦଳୀ ହେବ। ଆଜି କଦଳୀ ଭଜା କାଳେ ହେବନି। ସେଥିରେ ଯେତିକି ଘରୋଇ ମସଲା, କମ୍ ମସଲା ମାନେ ଆଉ କ'ଣ, ଅଦା ରସୁଣ ଶୁଖିଲା ଲଙ୍କା ପିଆଜ ଆଉ ବିଲାତି ଗୋଟେ ଦେଇକି ଗ୍ରାଇଣ୍ଡ କରିଦେଲି। ସେତକ ଭିତରେ କଦଳୀ ଭାଜି ହେଇଗଲା। ତାକୁ ସିଝିକି ନାହିଁ ଭଲସେ ଟିକେ କେଞ୍ଚିକି ଦେଖିଦେଲି। ତାପରେ ସେଇ ତେଲରେ ମୁଁ ପିଆଜକୁ ଭାଜିଦେଲି। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ମସଲା ପକାଇବା। ମସଲା ଯେହେତୁ କଞ୍ଚା ସବୁ ଗ୍ରାଇଣ୍ଡ କରାହେଇଛି ତାକୁ ଟିକେ ବେଶୀ ଡେରି କଞ୍ଚାପଣ ଗଲା ଯାଇ ଭାଜିବାକୁ ପଡ଼ିବ, ନହେଲେ ଆଦୌ ବି ଭଲ ଲାଗିବନି। ତାକୁ ଟିକେ ଟାଇମ୍ ଦେଇ ଭଲସେ ଇଏ କରିଦେବେ। ତାପରେ ବେସିକ୍ ମସଲା ଯାହା କାଶ୍ମୀର ଲାଲ ମିର୍ଚ, ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇକରି ମସଲାକୁ ଭଲସେ ତାକୁ ପୁଣି ଥରେ ଭାଜିବା। ତାପରେ କିଛି ସମୟ ତାକୁ ଢାଙ୍କି ଦେବା। ଢାଙ୍କି ଦେଇ ସାରିଲା ପରେ ଦେଖିବା ଯେତେବେଳେ ତେଲ ପୁରା ତା ସହିତ ମିଶିଯାଇ ଉପରକୁ ଉଠି ଆସିଛି ସେତିକି ବେଳେ ଆମେ ସେଥିରେ କ'ଣ କରିବା, ଆବଶ୍ୟକ ମୁତାବକ ଟିକେ ପାଣି ଢାଳିଦେବା। ମସଲାଦାର ତ ପୁଣି ବନିବ, ସୁଖା ସୁଖା କେମିତି ପୁଣି ଖିଆ ହେବ। 2 କପ୍ ପାଣି ଆପଣ ଯେମିତି ଇଚ୍ଛା କରିବେ ସେମିତି ଦେଇପାରିବେ, କିନ୍ତୁ ମୁଁ ଏଠାରେ ଦେଇଛି 2 କପ୍ ପାଣି। 2 କପ୍ ପାଣି ଦେଇ ସାରିଲା ପରେ ତାକୁ ଭଲସେ ଫୁଟାଇ ଦେବା ପାଇଁ ଘୋଡ଼ାଇ ଦେବା। ଫୁଟିଗଲା ପରେ କିଛି ସମୟ ଫୁଟିଗଲା, ଏଇ ଦେଖନ୍ତୁ ଫୁଟି ଯାଉଛି। ତାପରେ କଦଳୀ ଭଜାକୁ ତା ଦେହରେ ଛାଡ଼ିଦେବା। କିଛି ସମୟ ଆମେ ଛାଡ଼ିଦେବା ତାକୁ, ମସଲା ତା ଭିତରେ ଯେମିତି ପଶିବ। ଆଉ ମୋର ମ୍ୟାଜିକ୍ ମସଲା ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲା ଟିକେ ପକାଇଦେଲେ ଟେଷ୍ଟ ପୁରା ଚେଞ୍ଜ ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତାପରେ ଢଙ୍କେଇ ଦେଇ କିଛି ସମୟ ପରେ ତାକୁ ଓପେନ୍ କରିବା। ଟିକେ ସମୟ ତ ଆମକୁ ଦେବା ପାଇଁ ପଡ଼ିବ, କାରଣ ତା ଭିତରେ ମସଲା ସବୁ ପଶିବ ନା ନାହିଁ, ନହେଲେ ତ ଭଲ ଲାଗିବନି, ସିଝା କଦଳୀ ଭଳିଆ ଲାଗିବ। ଆଉ ଏବେ ହେଇଗଲା ରେଡ଼ି। ଏବେ ପ୍ଲେଟିଂ କରିବା। ହେଇଗଲା ମୋର କଦଳୀ ମସଲା ଦିଆ। ଦେଖିବା ଭଲ ଲାଗୁଛି କି ନ ଲାଗୁଛି। କ'ଣ ପାଇଁ ନା କମ୍ ତେଲ କମ୍ ମସଲା, ସେଥିରେ ପୁଣି ମସଲାଦାର କଦଳୀ। କ'ଣ ନା ଆଉ ଆଜିକା ଲଞ୍ଚରେ ସାଧା ଭାତ, ପିଆଜକୁ ମୁଁ ଆଚାର ଦେଇ ଗୋଳାଇ ଦେଇଛି, ତାକୁ ଟିକେ ପାଗ ବନେଇଦେଲେ ଭଲ ଲାଗେ। ସାଧା ଡାଲି, ଏଇ ମସଲା ଦିଆ କଦଳୀ ଆଉ ମୋ ନବ୍ୟା ପାଇଁ ସାଧାରଣତଃ ଆଳୁ ଭଜାଟିଏ।